ତ ସାର୍, କ'ଣ କହିବେ, ଏଇ ଯେଉଁ ଘଟଣା ଯେଉଁ ଲୋକଲୋଚନକୁ ଆସିଛି, ପ୍ରଚାର ହେଇଛି, ସେ ଭିତରେ ସତ୍ୟସତ କେତେ ରହିଛି? ନା, ଦେଖନ୍ତୁ, ମାଆଙ୍କ ପୀଠରେ ସେଭଳି କୌଣସି ଅଘଟଣ ଘଟିନି। ମାଆଙ୍କ ପାଖରେ ସମସ୍ତ ପୂଜାନୀତି ମଧ୍ୟ ଚାଲିଛି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ଅପପ୍ରଚାର ଚାଲିଛି। ସନ୍ଧ୍ୟା ପର୍ଯ୍ୟନ୍ତ, ଗତକାଲି ରାତ୍ରରୁ ଏଇଟା ଆରମ୍ଭ ହୋଇଛି। ବିଶେଷ କରି ମାଆଙ୍କ ପୀଠରେ ଯେଉଁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ମାଆଙ୍କୁ ଭୋଗ ନୈବେଦ୍ୟ ଦେବା ସହିତ ଦୀପ ମଧ୍ୟ ଦେଇଥାନ୍ତି। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ଅଖଣ୍ଡ ଦୀପର ବ୍ୟବସ୍ଥା ନାହିଁ। ଯାହା ଭକ୍ତଙ୍କ ଦ୍ୱାରା ଆସିଥାଏ, ସେହି ଦୀପ ହିଁ ପ୍ରଜ୍ୱଳନ ହୋଇଥାଏ ମାଆଙ୍କ ନିକଟରେ। ଏବଂ ବିଶେଷ କରି ଅଖଣ୍ଡ ଦୀପ ଯେଉଁ ଲିଭିଯିବା ଏବଂ ମାଆଙ୍କର ମଥାରୁ ସିନ୍ଦୁର ଖସି ପଡ଼ିବା ଏବଂ ମାଆଙ୍କ ଶାଢ଼ୀ ପୋଡ଼ିଯିବା, ଇଏ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଅପପ୍ରଚାର ଗୁଜବରୁ କ୍ଷାନ୍ତ ରୁହନ୍ତୁ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆପଣଙ୍କ ଜରିଆରେ ମଧ୍ୟ ନିବେଦନ କରୁଛି, ଏପରି ଗୁଜବକୁ ମିଥ୍ୟା ବୋଲି ଆମେ ଦୃଢ଼ ହସ୍ତରେ ବା ଦୃଢ଼ ସହକାରେ ମଧ୍ୟ ଟ୍ରଷ୍ଟ ତରଫରୁ ନିନ୍ଦା କରୁଛୁ, ପୂଜକ ସମାଜ ତରଫରୁ ନିନ୍ଦା କରୁଛୁ ଏବଂ କର୍ମଚାରୀ ମଧ୍ୟ ନିନ୍ଦା କରୁଛୁ। ଆଶା କରୁଛୁ, ଏ ଗୁଜବ ପ୍ରତି କେହି ଧ୍ୟାନ ନ ଦେଇ ମାଆଙ୍କର ଯଥାରୀତି ପୂଜା ମଧ୍ୟ ଚାଲିଛି ଏବଂ ସମସ୍ତେ ମଧ୍ୟ ମାଆଙ୍କୁ ହଜାର ହଜାର ଭକ୍ତ ଆସି ଦର୍ଶନ ଯେପରି କରି ପୂଜା ଲାଭ, ସାନ୍ନିଧ୍ୟ ଲାଭ କରୁଛନ୍ତି, ଏ ଗୁଜବ ପ୍ରତି ଜମା ସଚେତନତା ରହିବେ। ସାର୍, ଏ ଯେଉଁ ମିଥ୍ୟା ପ୍ରଚାର ହେଇଛି, ଏହାର ମୁଖ୍ୟ କାରଣ କ'ଣ ରହିଥାଇପାରେ ଆପଣ ଅନୁମାନ କରୁଛନ୍ତି? ନା, ଦେଖନ୍ତୁ, ଇଏ ତ ଫୋନ୍ ମାଧ୍ୟମରେ ଆମେ ପ୍ରଥମେ ସୂଚନା ପାଇଲୁ ବାରିପଦାରୁ, ତାପରେ ଉଦଳା, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଏବଂ ଚଣ୍ଡିଖୋଲ ଏବଂ ବିଶେଷ କରି ଯାଜପୁର, ସର୍ବୋପରି କେଉଁଝର ଜିଲ୍ଲାର ମଧ୍ୟ କିଛି ଭକ୍ତ ଆମକୁ ଫୋନ୍ କରି କହିଲେ। ଏହା ଆମେ କେବେ ବିଶ୍ୱାସ କଲୁନି, କାରଣ ମାଆଙ୍କ ନିକଟରେ ଅଖଣ୍ଡ ଦୀପ ଜଳେ ସତ, କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ଜଳେ ନାହିଁ। କେବଳ ଭକ୍ତଙ୍କ ଦ୍ୱାରା ଯାହା ଦୀପ ଆସିଥାଏ ବା ଅଧ କେଜି ଘିଅ ଦେଇଥାନ୍ତି ବା କେଜିଏ ଘିଅ ଦିଅନ୍ତି, ତାହା ହିଁ ପ୍ରଜ୍ୱଳନ ହୋଇଥାଏ। କିନ୍ତୁ ଯାହା ଆମକୁ ଫୋନ୍ ଦ୍ୱାରା ପଚାରୁଛନ୍ତି, ଏପରି ହେଇଗଲା, ଗୋଟେ ପାପ ଘାଣ୍ଟିଲା କି? ତେଣୁ ପ୍ରକୃତରେ ଏପରି ଘଟଣା ଘଟିନାହିଁ। ଆମେ ଏଥିରୁ ମଧ୍ୟ ନିବେଦନ କରୁଛୁ, ଏପରି ଘଟଣା ମିଥ୍ୟା ଗୁଜବ ପ୍ରତି କେବେ ବି ଆପଣମାନେ ଗୁରୁତ୍ୱ ଦେବେନି। ତ ଯାହା ଶୁଣୁଥିଲେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ଠାରୁ ପ୍ରତିକ୍ରିୟା, ଏଇଟା ଗୋଟେ ଗୁଜବ ହେଇଛି, ଯେଉଁଟାକି ମିଥ୍ୟା ପ୍ରଚାର କରାଯାଉଛି ମାଆଙ୍କ ମନ୍ଦିର ବିଷୟରେ। ତାକୁ ୟାଠାରୁ ଭକ୍ତମାନେ ଓ ସାରା ରାଜ୍ୟବାସୀ ଦୂରରେ ରୁହନ୍ତୁ, ଏଭଳି ମିଥ୍ୟା ପ୍ରଚାରକୁ ବିଶ୍ୱାସ କରନ୍ତୁନି। ଧନ୍ୟବାଦ। ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।